ବିଲରେ କାଦୁଅ କରୁଥିବା ସମୟରେ ଓଲଟିଲା ଟ୍ରାକ୍ଟର, ଡ୍ରାଇଭର ମୃତ। ସୋମବାର ସକାଳ ସମୟରେ ଜଣେ ଟ୍ରାକ୍ଟର ବିଲରେ କାଦୁଅ କରୁଥିବା ସମୟରେ ଅଚାନକ ଟ୍ରାକ୍ଟର ଓଲଟି କାଦୁଅରେ ପୋତ ହୋଇ ଡ୍ରାଇଭର ଜଣକ ମୃତ୍ୟୁବରଣ କରିଛନ୍ତି। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅଧୀନସ୍ଥ ବଡ଼ପେଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମରେ। ମୃତ ଡ୍ରାଇଭର ଜଣକ ହେଲେ ଡୁଡୁଙ୍ଗା ଠେଙ୍ଗା ପଞ୍ଚାୟତର ନୂଆପଡ଼ା ଗ୍ରାମର ଶିବ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ଡାବ୍ରିଗୁଡ଼ା ସର୍ଗିଗୁଡ଼ା ମଝିରେ ଥିବା ଘେନୁ ମାଝୀଙ୍କ ବିଲରେ ସେ କାଳରେ କାଦୁଅ କରୁଥିବା ସମୟରେ ଟ୍ରାକ୍ଟର ଫସି ଯାଇଥିଲା। ଟ୍ରାକ୍ଟରଟିକୁ କାଢ଼ିବା ପାଇଁ ଶିବ ମାଝୀ ଯାଇଥିଲେ, ହେଲେ ଟ୍ରାକ୍ଟରକୁ କାଢ଼ୁଥିବା ସମୟରେ ହଠାତ୍ ଟ୍ରାକ୍ଟର ଓଲଟି ପଡ଼ି ଶିବ ମାଝୀଙ୍କ ଉପରେ ଚାପି ହୋଇ ପଡ଼ିଥିଲା। କାଦୁଅ ଭିତରେ ଡ୍ରାଇଭର ଶିବ ପୋତି ହୋଇ ମୃତ୍ୟୁବରଣ କରିଥିବା ଖବର ମିଳିଛି। ତାଙ୍କ ପରିବାର ଲୋକେ ଓ ଗ୍ରାମବାସୀମାନେ ତାଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲେ। ଖବର ପାଇ ଆମପାଣି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପାଇଁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।